قلت لها الله الله ଯେଉଁମାନେ ଆସିଛନ୍ତି ସେମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି ଯେ ଆମ ଦଳରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗ ଦେଇଛନ୍ତି। ଆମ ଚନାପା ଆମର ପୂର୍ବତନ ସାଂସଦ ଥିଲେ, ଏଠୁ ଲଢ଼ିଥିଲେ ବିଜେପିର ସାଂସଦ ମଧ୍ୟ, ଏବଂ ସେ ମଧ୍ୟ ପୁଣି ଆମ ସାଙ୍ଗରେ ଫେରିଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ ସମସ୍ତେ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଦଳ ତରଫରୁ। ମୁଁ କେବଳ ପ୍ରାଇମେରୀ ମେମ୍ବରସିପ୍ କରେଇବି ଗୋଟେ ମିନିଟ୍, ତାପରେ ଆମେ ପୁଣି ସାରିବା ଏ କାର୍ଯ୍ୟକ୍ରମ। ସମସ୍ତେ ମୋବାଇଲ ଖୋଲିବେ, ଯେଉଁମାନେ ଜଏନ୍ ଆଜି କଲେଜ ସେମାନେ ଜଏନ୍ ଆସିଛନ୍ତି ତାଙ୍କ ସାଙ୍ଗରେ 8980808080 ନମ୍ବର ମୋବାଇଲ ଖୋଲନ୍ତୁ, ଡାଏଲ କରିବେ 8980808080 4 8 0 8980808080 ଡାଏଲ କରିବେ, କାଟିବେନି, ରିଙ୍ଗ ହିଁ କଟିଲେ ମେମ୍ବରସିପ୍ ଆପଣଙ୍କର ହେଇଯିବ। ଆଉ ଯଦି ବିଜି ଆସିଲା ଆଉ ଥରେ ରିଡାଏଲ କରିବେ, ଠିକ ଅଛି। କାର ହେଇଗଲା, ଆମର ସମସ୍ତ ହେଇଗଲା, ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା। ଆଉ ଆଜି ସମସ୍ତେ କେନ୍ଦ୍ରାପଡ଼ାରେ ସଂଗଠନକୁ ଶକ୍ତିଶାଳୀ କରିବା, ଓଡ଼ିଶାରେ କରିବା, ସମସ୍ତେ ଲାଗିବା ସେ କାମରେ ଏବଂ 147 ବିଧାନସଭା ଲଢ଼ିବା, 21 ପାର୍ଲାମେଣ୍ଟ ଲଢ଼ିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।